ଚିତ୍ରକୋଣ୍ଡା ଆଖଣ୍ଡଳମଣି ମନ୍ଦିରରେ ଚାଲିଛି କଂଗ୍ରେସ କର୍ମୀ ସମ୍ମିଳନୀ। ଏଇଠି ସ୍ଥିର ହୋଇଛି କିଏ ହେବେ 2019 ନିର୍ବାଚନରେ ଚିତ୍ରକୋଣ୍ଡା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଦଳୀୟ ପ୍ରାର୍ଥୀ। ସୂଚନା ଅନୁଯାୟୀ ବୈଠକରେ ଦୁଇ ଜଣଙ୍କ ନାଁ ସର୍ଟଲିଷ୍ଟ ହୋଇଛି, ଏଥିରୁ ଖୁବ୍ ଶୀଘ୍ର ଜଣଙ୍କ ନାଁ ଘୋଷଣା କରାଯିବ। ଶୁକ୍ରବାର ସମାନ ଢଙ୍ଗରେ କାଲିମେଳାରେ କର୍ମୀ ସମ୍ମିଳନୀ କରାଯାଇ ମାଲକାନଗିରି ଆସନ ପାଇଁ ମାଲା ମାଢ଼ିଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇଥିଲା। ଏଭଳି ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କର ଏହି ଫର୍ମୁଲାକୁ ନେଇ ଦଳ ଭିତରେ ବଢ଼ିଛି କନ୍ଦଳ। ଏଭଳି ଢଙ୍ଗରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବା କଂଗ୍ରେସ ସମ୍ବିଧାନରେ ନାହିଁ ବୋଲି କହିଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ସେପଟେ ପ୍ରଦୀପଙ୍କ ତରିକାକୁ ସମର୍ଥନ କରିଛନ୍ତି ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ। ତାଙ୍କ ମତରେ ପ୍ରଦୀପ ଏଆଇସିସିର ଅନୁମତି ନେଇ ଏଭଳି କରୁଥିବେ। ଯେଉଁମାନେ ପ୍ରାର୍ଥୀ ହେବେ ସେମାନେ ସମସ୍ୟା ସହ ଯଦି ପୂରା ଜଡ଼ିତ ହେବେ, ଏ ସମସ୍ତ ତଥ୍ୟକୁ ନେଇ ଆମର ଆଲୋଚନା ହୋଇଛି ଏବଂ ଗୋଟିଏ ବର୍ଷ ପୂର୍ବରୁ ଆମେ ଚାହୁଁଛୁ ଯେ ଯେଉଁମାନଙ୍କର ପ୍ରାର୍ଥୀ ହେବେ ସେମାନେ ଲୋକ ଜନସାଧାରଣ ନିକଟରେ ଯାଆନ୍ତୁ ଏବଂ ଜନସାଧାରଣଙ୍କର ବିଶ୍ୱାସ ଭାଜନ ହୁଅନ୍ତୁ, ଯଦ୍ୱାରା କି ସେମାନେ ନିର୍ବାଚନ ଜିତିବା ପାଇଁ ଗୋଟେ ସୁବିଧାଜନକ ସ୍ଥିତିରେ ରହିବେ। ଇଏ କଂଗ୍ରେସ ସମ୍ବିଧାନ ଭିତରେ ନାହିଁ, ଏଇଟା ଏଆଇସିସି ଏପ୍ରୁଭ୍ ହେଲା ପରେ ଡିକ୍ଲେୟାର କରିବେ। ଇଏ ବୋଧେ ପ୍ରଦୀପ ବାବୁ ଏଆଇସିସିର କ'ଣ ପରମିଶନ ନେଇଥିବେ ବୋଧେ, ମୁଁ ଜାଣିନି। ଏଆଇସିସିର ପରମିଶନ ନେଇକରି ସେ କରିଥାଇ ପାରନ୍ତି କିମ୍ବା ପିସିସିର ପରମିଶନ ନେଇ କରିଥାଇ ପାରନ୍ତି, କିନ୍ତୁ କୌଣସି ବ୍ୟକ୍ତି କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିପାରିବେ ନାହିଁ। ଭଲ କଥା, ବର୍ଷକ ଆଗରୁ ଯଦି କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରାଯାଏ, ଇନଫ୍ ଟାଇମ୍ ମିଳିବ କ୍ୟାଣ୍ଡିଡେଟ୍ମାନଙ୍କୁ ଏରିଆରେ ବୁଲିକରି ସଂଗଠନକୁ ସୁଦୃଢ଼ କରିବା ପାଇଁ ଆରମ୍ଭ କରାହେଇଛି। ଏକ୍ସପେରିମେଣ୍ଟ ବେସିସ୍ରେ ସେ ଆରମ୍ଭ କରିଛନ୍ତି, ଦେଖାଯାଉ କ'ଣ ହେଉ, ନିଶ୍ଚିନ୍ତ ଭାବେ ଆପ୍ରୁଭାଲ୍ ନେଇକରି କରିଥିବେ। ଏଣେ ରାଜ୍ୟ କଂଗ୍ରେସ ପ୍ରଭାରୀ ପରିବର୍ତ୍ତନ ପରେ ଖୁବ୍ ଶୀଘ୍ର ପିସିସି ସଭାପତି ମଧ୍ୟ ବଦଳିବେ ବୋଲି କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ସେପଟେ ରାଜସ୍ଥାନରେ ନିଜ ଦକ୍ଷତା ପ୍ରମାଣିତ କରିଥିବା ଜିତେନ୍ଦ୍ର ସିଂ ଓଡ଼ିଶାରେ ମଧ୍ୟ କଂଗ୍ରେସକୁ ମଜବୁତ କରିବାକୁ କିଛି ନୂଆ ଫଣ୍ଡା ଆପଣେଇବେ ବୋଲି ଆଶା ବାନ୍ଧିଛନ୍ତି ଦଳୀୟ ନେତୃବୃନ୍ଦ। ହେଲେ ପ୍ରଭାରୀ ପରିବର୍ତ୍ତନ ସହିତ ପିସିସି ସଭାପତି ବଦଳିବାର କୌଣସି ସାମଞ୍ଜସ୍ୟ ନାହିଁ ବୋଲି କହିଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଓଡ଼ିଶା ଦାୟିତ୍ୱ ନେବା ପରେ ଆମର କୌଣସି କଥାବାର୍ତ୍ତା ତାଙ୍କ ସହିତ ହୋଇନାହିଁ, ତେଣୁ କଥାବାର୍ତ୍ତା ହେଲା ପରେ ଯାହା ପାର୍ଟି ପାଇଁ ଭଲ ହେବ ତାହା ହିଁ ନିଷ୍ପତ୍ତି ନିଆଯିବ। ମୁଁ ଏବେ ତାହା କହିପାରିବିନି ପରିବର୍ତ୍ତନ ହେବ କି ନାହିଁ, କିନ୍ତୁ ଆମେ ଆଶାବାଦୀ ଯେ ନିଶ୍ଚିତ ଭାବରେ ପରିବର୍ତ୍ତନ କିଛି ହେବ। ପ୍ରଭାରୀ ପରିବର୍ତ୍ତନ ହେଲା, ପିସିସି ପରିବର୍ତ୍ତନ, ତାର କୌଣସି ସାମଞ୍ଜସ୍ୟ ନାହିଁ ଯେ ପ୍ରଭାରୀ ପରିବର୍ତ୍ତନ ହୋଇଗଲେ ପିସିସି ପରିବର୍ତ୍ତନ ହୋଇଯିବ। ପିସିସି ତ ପରିବର୍ତ୍ତନ ହେବ କି ନାହିଁ ସେ ବିଷୟରେ ଆମେ ଏଠି କଂଗ୍ରେସକୁ ରିଜଲ୍ୟୁସନ୍ କରିକି ଦେଇଦେଇଛୁ, ରାହୁଲ ଗାନ୍ଧୀଙ୍କୁ ଦାୟିତ୍ୱ ଦେଇଦେଇଛୁ। ସେପଟେ କଂଗ୍ରେସ ଦୁର୍ବଳ ହେବାର ପ୍ରକ୍ରିୟା ଜାରି ରହିଛି। ଆଜି ବ୍ରହ୍ମପୁର ମହାନଗର ନିଗମର 10 ଜଣ କଂଗ୍ରେସ କର୍ପୋରେଟର ପାର୍ଟି ଛାଡ଼ିଛନ୍ତି।